ମାଉସୀ ଯେତେବେଳେ ନିଜର ଦୁଃଖ କହୁଛନ୍ତି ମୁଁ ନିଜେ ତାକୁ ଅନୁଭବ କରିପାରୁଛି। ପୁଅ ଅଛି କିନ୍ତୁ ଦାଦନ ଯାଇଛି, କେଉଁଠିକୁ ଦାଦନ ଯାଇଛି, କ'ଣ କାମ କରୁଛି, କେମିତି ଅଛି, ତାର ଖୋଜ ଖବର ପତ୍ତା କିଛି ବି ନାହିଁ। ଆଉ ଏଇ ଯେଉଁ ଘର ଯେଉଁଠୁ ରାତିରେ ଜହ୍ନ ଦେଖାହେଉଛି ଆଉ ଦିନରେ ସୂର୍ଯ୍ୟ ଦେଖାହେଉଛି, ଏଭଳିଆ ଘରେ ସେ ରହୁଛନ୍ତି। ନା ତାଙ୍କ ପାଖରେ ଗୋଟେ ପକ୍କା ଘରଟିଏ ପହଞ୍ଚି ପାରିଛି, ନା ତାଙ୍କୁ ଭତ୍ତା ମିଳୁଛି, ନା ତାଙ୍କୁ କିଛି ଚାଉଳ ମିଳୁଛି, କିଛି ବି ମିଳିପାରୁନାହିଁ।